ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅବିନାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆକ୍ଚୁଆଲି ଆଜି କମ୍ପାନୀ ଯିବାର ନାହିଁ, ଆଜି ଯିବାର ଅଛି safety seminar, because safety seminar in the sense କି ଏଠି ଦୁବାଇ ଆସିଲା ପରେ ରୁଲ୍ ଅଛି, ସେଫ୍ଟି କ୍ଲାସ୍ କରିବା ପାଇଁ ପଡ଼ିବ ଗୋଟେ। ତ ଏଇ ଯେଉଁ ଦେଖିପାରୁଥିବେ, ଏଇ ଯେଉଁ ଫ୍ରଣ୍ଟରେ ଯେଉଁ ଅଫିସଟା ଦେଖାହେଉନି, ଏଇଟା ହେଉଛି ଆକ୍ଚୁଆଲି ଆମ କମ୍ପାନୀର ହେଡ଼୍ ଅଫିସ୍। ତ କମ୍ପାନୀରୁ କିଛି ଡକୁମେଣ୍ଟ ନେଇକି, କମ୍ପାନୀ ହେଡ଼୍ ଅଫିସରୁ କିଛି ଡକୁମେଣ୍ଟ ନେଇକି ସେଫ୍ଟି ସେମିନାରକୁ ଯିବା ପାଇଁ ପଡ଼ିବ। ସେଥିପାଇଁ ଫାଷ୍ଟ ଆମେ କମ୍ପାନୀକୁ ଆସିଥିଲୁ, କମ୍ପାନୀର ହେଡ଼୍ ଅଫିସକୁ ଆସିଥିଲୁ। ହଁ, ଏଇଟା ଇଗ୍ନୋର କରନ୍ତୁ ଟିକେ, because ପଛପଟରେ ଦୁଇ ଜଣ ପିଲା ବସିଛନ୍ତି, ମୋତେ ପଚାରୁଥିଲେ କି ତୁମ ଓଡ଼ିଶା କେମିତି କ'ଣ ସବୁ ପଚାରୁଥିଲେ। କହୁଥିଲି ସେମାନଙ୍କୁ। ହଁ, ତ ମୁଁ କହୁଥିଲି କି ସାଙ୍ଗମାନେ, ଦୁବାଇ ଆସିଲା ପରେ ଦୁବାଇର ରୁଲ୍ ଅଛି, ଠିକ୍ ଅଛି? ମାନେ ରୁଲ୍ ଏଇଆ ଯେ ତୁମକୁ ଫାଷ୍ଟ ଆସିକିନା ଏଠି କ'ଣ ମେଡ଼ିକାଲ କରିବା ପାଇଁ ପଡ଼ିବ। ଆଣ୍ଡ then second, ତୁମକୁ ସେକେଣ୍ଡଲି ସେଫ୍ଟି ସେମିନାର ଗୋଟେ ନେବା ପାଇଁ ପଡ଼ିବ। ଆଣ୍ଡ ଥାର୍ଡ଼ଲି ତୁମକୁ ଫିଙ୍ଗର ଭେରିଫିକେସନ୍ କରିବା ପାଇଁ ପଡ଼ିବ। ଆଣ୍ଡ ଏଇ ତିନିଟା ପ୍ରୋସେସ୍ ସରିଲା ପରେ ଯାଇକି ତୁମେ କନଫର୍ମ ପୁରା ଯେଉଁ ତୁମର କମ୍ପାନୀ ସହିତ ଯେତିକି ତୁମେ ଟାଇଅପ୍ କରିକି ଆସିଥିବ, ଏଗ୍ରିମେଣ୍ଟ କରିକି ଆସିଥିବ, 2 ବର୍ଷ କି 2.5 ବର୍ଷ କି 3 ବର୍ଷ କି ବର୍ଷେ କି 6 ମାସ, ଯାହା ବି ତୁମେ ଟାଇଅପ୍ ହେଇଥିବ ତୁମର କମ୍ପାନୀ ସହିତ, ସେତିକି ଦିନ ତୁମେ ରହିପାରିବ। ଆଣ୍ଡ ସେ ସେତିକି ଦିନ ତୁମକୁ ରହିବା ପାଇଁ ହେଲେ ପୁଣି କ'ଣ, ଦୁବାଇ ଗଭର୍ଣ୍ଣମେଣ୍ଟ ତୁମକୁ ଗୋଟେ କାର୍ଡ଼ ବନେଇକି ଦେବ, ଯେଉଁଟାକି ଏଠି କହୁଛନ୍ତି ସେଟାକୁ, ସେ କାର୍ଡ଼ର ନାଁ ହେଉଛି ଇମିରେଟ୍ସ ଆଇଡ଼ି। ତ ତୁମ ନାଁରେ ଇମିରେଟ୍ସ ଆଇଡ଼ି ଇସ୍ୟୁ ହେଇସାରିଲା ପରେ, ତୁମ ପାଖକୁ ଇମିରେଟ୍ସ ଆଇଡ଼ି ଆସିସାରିଲା ପରେ ତୁମେ କନଫର୍ମ ହେବ ଯେ ମୁଁ ବାସ୍ ଏବେ ବର୍ଷେ ହଉ, 2 ବର୍ଷ ହଉ, ଯେଉଁ କମ୍ପାନୀ ସହିତ ମୋର ଟାଇଅପ୍ ଅଛି, ମୁଁ ସେ କମ୍ପାନୀରେ ରହିକି କାମ କରିପାରିବି। ଠିକ୍ ଅଛି? ତ ମାନେ ଯଦି ଯେମିତି ଆମର ଇଣ୍ଡିଆରେ ଯେମିତି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ତ ଏଠି ସେଭଳିଆ ହେଉଛି Emirates ID. Without Emirates ID ତୁମେ ଏଠି ସର୍ଭାଇଭ୍ କରିପାରିବ ହିଁ ନାହିଁ। ତ ସାଙ୍ଗମାନେ, ଏଇ ଯେଉଁ ଗୋଟେ ଦେଖୁନାହାନ୍ତି, ଏଇ ଯେଉଁ ଗୋଟେ କ୍ୟାମ୍ପ, ଯେମିତି ଆମେ ଯେଉଁଠି ରହୁଛୁ ସେଟା ଗୋଟେ ଯେମିତି କ୍ୟାମ୍ପ, ଇଏ ହେଉଛି ସେମିତି ଗୋଟେ କ୍ୟାମ୍ପ। ମାନେ ମୁଁ ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂରେ ଦୁବାଇ ଆସିଲି, ତ ମୋତେ ଷ୍ଟାର୍ଟିଂରେ ଆକ୍ଚୁଆଲି ମାନେ ଏଇଠି ଆଣିକି, ଏଇ କ୍ୟାମ୍ପରେ ଆଣିକି ରଖିଥିଲା, 2 ଦିନ 3 ଦିନ ଖଣ୍ଡେ ରଖିଥିଲା। ଏଇ କ୍ୟାମ୍ପଟା ବହୁତ ଭଲ, ବହୁତ ସୁନ୍ଦର ଲାଗେ ଏଠି ରହିବା ପାଇଁ। ମାନେ ସୁନ୍ଦର ଇନ୍ the sense କି ପରିବେଶଟା ବହୁତ ଭଲ, ବହୁତ ମାନେ ଶାନ୍ତ ପରିବେଶ, ବହୁତ ନିଟ୍ ଆଣ୍ଡ କ୍ଲିନ୍, ପୁରା ମାନେ ସଫା ସୁତୁରା। ଏଣ୍ଡ ଗଛପତ୍ର ଟିକେ ଅଛି ଏପଟେ, ସେଥିପାଇଁ ଏପଟେ ଟିକେ ଭଲ ଲାଗେ। ଆଣ୍ଡ ମେନଲି ସବୁଠୁ ଏପଟେ ଟିକେ କ'ଣ, ମାନେ ଟିକେ ପ୍ରାଇସ୍ ଟିକେ କମ୍ ସବୁ ଜିନିଷରେ। ପ୍ରତ୍ୟେକଟି ଜିନିଷରେ ଏପଟେ ପ୍ରାଇସ୍ ଟିକେ କମ୍ ଅଛି। ହେଲା, ମାନେ ଆମେ ସେପଟେ ଯେଉଁ ରହୁଛୁ, ମନେକର ମୋର ମାସରେ ଯଦି 5,000 କି 10,000 ଖର୍ଚ୍ଚ ହେଉଛି, ଏଠି ରହିଲେ ତା'ର 20-30% କମ୍ ଖର୍ଚ୍ଚ ହେବ। ବହୁତ ଭଲ କ୍ୟାମ୍ପଟା ଏଇଟା। ମାନେ ମୋତେ ଷ୍ଟାର୍ଟିଂରେ ଆସିଲି, ମୋତେ ବହୁତ ଭଲ ଲାଗିଥିଲା ଏ କ୍ୟାମ୍ପଟା, ବଟ୍ ମୋର ଟ୍ରାନ୍ସଫର୍ କରିଦେଲା ଅଲଗା ଜାଗା। ଦେଖିପାରୁଥିବେ ସୁନ୍ଦର ସୁନ୍ଦର ବିଲ୍ଡିଂ। ଦୁବାଇ ଆଉ କ'ଣ, ଆଉ ଦୁବାଇ ଆଉ କ'ଣ କରିବ ଆଉ ସେ? କିଛି ନାହିଁ, ଖାଲି ବିଲ୍ଡିଂ ପରେ ବିଲ୍ଡିଂ ଠିଆ କରି ଚାଲିଛି, ତା ଛଡ଼ା ଆଉ କିଛି ନାହିଁ। ହେଲା, ଯେମିତି ଗାଁରେ ଯେମିତି ଲୋକମାନଙ୍କ ପାଖରେ ପଇସା ଅଧିକା ହେଲେ ସେମାନେ କ'ଣ କରନ୍ତି? ଏ ବିଲ୍ଡିଂ ଫିଲ୍ଡିଂ ଠିଆ କରାଇ ଦିଅନ୍ତି, ଦୁଇତାଲା ତିନିତାଲା ବିଲ୍ଡିଂ, ବାସ୍ ଜମିଫମି କିଣିକି ଆଣିକି ପୁରା ପଇସା ପତ୍ର ସୁଧ ଫୁଦ ଲଗନ୍ତି। ସେମିତି ଦୁବାଇ ପାଖରେ ଅଧିକା ପଇସା ତ ସେ କ'ଣ କରିବ? ଖାଲି ବିଲ୍ଡିଂ ଠିଆ କରିବ, ଆଉ କ'ଣ? ଏଇଟା ଯେମିତି ଦେଖିପାରୁଥିବ, ଏଇଟା ହେଉଛି ସେମିନାର ହଲ୍। ତ ଏବେ ଆମ ସେମିନାର ଷ୍ଟାର୍ଟ ହେବ। ସେମିନାର ଷ୍ଟାର୍ଟ ହେଇଗଲା। ଇଏ ଇୟରଫୋନ୍ ଦେଇକି, ମାନେ ସମସ୍ତଙ୍କର ଲାଙ୍ଗୁଏଜ୍ ଡିଫରେଣ୍ଟ ନା, ତ ଯିଏ ଯାହାର ଯେଉଁ ଯେଉଁ ଲାଙ୍ଗୁଏଜ୍, ସେଇ ଲାଙ୍ଗୁଏଜ୍ରେ ସେ ଶୁଣିପାରିବ, ବୁଝିପାରିବ ଭଲସେ। ତ ସେମିନାର ସେମିତି ଭିଡ଼ିଓ ସୁଟିଂ କରିବା ପାଇଁ ଏଲାଉ ନାହିଁ, ବଟ୍ ଯେଉଁ ଆମର ସେମିନାର ଯେ ଷ୍ଟାଫ୍ ଥିଲା, ସେ ପଳେଇଲା। ପଳେଇଲା ପରେ ମୁଁ ମୋବାଇଲଟା ଲୁଚେଇ ଲୁଚେଇକି ଭିଡ଼ିଓ ସୁଟିଂ କରିଛି କେବଳ ଆପଣମାନଙ୍କ ପାଇଁ। ଏଇ ଯେଉଁ ସବୁ ଦେଖୁଥିବେ, ଏଗୁଡ଼ାକ ଆକ୍ଚୁଆଲି ସେମାନେ ଆକ୍ଚୁଆଲି ବୁଝାଉଛନ୍ତି ଏଇଆ ଯେ କି ଦୁବାଇ ଗଭର୍ଣ୍ଣମେଣ୍ଟର କିଛି ରୁଲ୍ ଅଛି। ଆଣ୍ଡ ଦୁବାଇରେ ଯାହା ବି କିଛି ହେଉଛି, ସବୁ ଗଭର୍ଣ୍ଣମେଣ୍ଟ ରୁଲ୍କୁ ଫଲୋ କରିକି ହିଁ ସମସ୍ତେ କରୁଛନ୍ତି। ଯଦି କମ୍ପାନୀ ତୁମକୁ ଅଲଗା କିଛି କହୁଛି କରିବା ପାଇଁ, ବଟ୍ ଦୁବାଇ ଗଭର୍ଣ୍ଣମେଣ୍ଟର ରୁଲ୍ କିଛି ଅଲଗା ଅଛି, ଦେନ୍ କମ୍ପାନୀର ସେ କଥା ମାନିବା ଦରକାର ହିଁ ନାହିଁ। ଠିକ୍ ଅଛି? ଯଦି ତୁମେ ନ ମାନିବ, କମ୍ପାନୀ ତୁମର କିଛି ବି କରିପାରିବନି। ତ ସାଙ୍ଗମାନେ, ଆକ୍ଚୁଆଲି ସାଙ୍ଗମାନେ, ମୋତେ କାଶ ବହୁତ ହେଉଛି, ଦେହ ବି ଜମା ବି ଭଲ ନାହିଁ। ସୋ ଆଣ୍ଡ କିଛି ପ୍ରୋବ୍ଲେମ୍ ଚାଲିଛି ଏବେ ଲାଇଫ୍ରେ, ପର୍ସନାଲ୍ ପ୍ରୋବ୍ଲେମ୍, ଯେଉଁଟାକି ମୁଁ ଏବେ ସେୟାର କରିପାରିବିନି। But I promise, problem solve ହେଲା ପରେ ମୁଁ ଡେଫିନେଟଲି ସମସ୍ତଙ୍କୁ ଜଣେଇବି କି ଲାଇଫ୍ରେ କ'ଣ ପ୍ରୋବ୍ଲେମ୍ ଚାଲିଥିଲା, କ'ଣ ନାହିଁ। ସାଙ୍ଗମାନେ, ଭିଡ଼ିଓ ସୁଟିଂ କରିସାରିଥିଲି, 2-4 ଦିନ ହେଇଗଲାଣି, ବଟ୍ ଅପଲୋଡ଼ କରିପାରୁ, ସେମିତି କିଛି ପ୍ରୋବ୍ଲେମ୍ ଚାଲିଛି ଲାଇଫ୍ରେ। ତ ଛାଡ଼। ଏଇ ଭାଇ ଦେଖୁଛ, ଏଇଟା ହେଉଛି ଟ୍ୟାକ୍ସି, ଏଠିକାର ଟ୍ୟାକ୍ସି ଏଗୁଡ଼ାକ। ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।